ଦେଖୁନ ଆଜ୍ଞା, ମୁଁ ମିଟିଂ ଆଜି ତାଙ୍କେ କେତେ ଥର କହିଲି କି ମିଟିଂ କରମା, ଆଗକୁ 10 ତାରିଖ କହିଲି, 10 ତାରିଖ ନି କହିଲି, 11 ତାରିଖ କହିଲି, 11 ତାରିଖରେ ଫେର 13 ତାରିଖ କହିଲେ, ତେବେ ବି ମୁଁ ହଁ କହିଲି, ଯେନ୍ତା ଡେଟ୍ ବାଇ ଡେଟ୍ ଦେତେ ଗଲେ ସେ ତେବେ ମୁଁ ହଁ କହିଲି, ଠିକ୍ ଅଛି କହିଲି। ଆଜି ସମସ୍ତେ ବସିଲେ, 10:30 ଥିଲା, ସେମାନେ 11:15 ଆସିଲେ, ଫେର ବି କିଛି କଥା ନାଇଁ କହିଲି। ମୁଁ ୱେଟିଂରେ ଥିଲି, ବହୁତ ଦୂର ତକ ବସିଥିଲି, ଆସିଲା କି ତାଙ୍କେ ନମସ୍କାର କଲି, ଅଭିନନ୍ଦନ କଲି, ସ୍ୱାଗତ କଲି, ସବୁ କିଛି କଲି। ଯେତେବେଳେ ପ୍ରପୋଜାଲ୍ ରଖିଲି କି ମୋର ଭାଇ ଭଉଣୀମାନଙ୍କୁ ଯେନ୍ ବଜାରରେ ନାହିଁ ଥଇଥାନ କରିଦେଇଛ, ସେମାନେ ଅସୁବିଧା ପାଉଛନ୍, ଗରିବ ଲୋକମାନେ ଶାଗ ବେପାର ପନିପରିବା ବେପାର କରୁଛନ୍, ଯାହା ବି କରୁଛନ୍, ସେମାନେ ସ୍ଥାୟୀ ସମାଧାନ କରିଦେଲେ, ସେ ଏନ୍ତା କରି ମୁଁ କରିଦେଲେ, ମୁଁ କେନ୍ତା କରିଦେଲେ। ଫେର ମୁଁ କହିଲି, ଏବେ ଆପଣ ଦେଖନ୍, ଏଇଠି ଡ୍ରେସ୍ ପ୍ରୋବ୍ଲେମ୍ ହେଉଛି, ନାଲି ମାନେ ସଫା ନି ହେବା, ସବୁବେଳେ ମୋର ଘରକେ ଫୋନ୍ କରି ବସୁଛନ୍, ଭଲ ହେଉଛି ଫୋନ୍ କରି ବସୁଛନ୍, ଯେ ଠିକ୍ ହେଉଛି ଫୋନ୍ କରି ବସୁଛନ୍, ଯେ ଠିକ୍ ହେଇଛେ ମୋର ପାଖକୁ ଆସୁଛନ୍, ତୁମେ କାଣା ତୁମର ଜହଁ ହେଉଛନ୍, ଏମିତି କହୁଛନ୍, ଧମକେ ଧମକେ ମୁଁ ହେରାସମେଣ୍ଟ କରୁଥିଲେ ମନ୍ତ୍ରୀ ମ୍ୟାଡ଼ାମ। ତାଙ୍କର 15 କାଉନସିଲ ଭିତରେ ସେ ସୁଧୀର ଜିନ୍ ଅଗ୍ରୱାଲ ଜିନ୍ ଅଛି, 5-6 ୱାର୍ଡ଼ର, ସେ ବି ମୋତେ ବହୁତ ହେରାସମେଣ୍ଟ କଲା, ହାତ ଦେଖେଇ ଦେଖେ, ଉଙ୍ଗୁଲି ଦେଖେଇ ଦେଖେ, ମୁଁ କାଇଁ କହୁଛି ଚେୟାରମ୍ୟାନ୍ ନାଇଁ, ସେ ତୁମେ ଚେୟାରମ୍ୟାନ୍ ନାଇଁ, ସେ ଚେୟାରମ୍ୟାନ୍ ହେବାର କଥା ଶିଖ, ମନ୍ତ୍ରୀ ମ୍ୟାଡ଼ାମର କଥା ନିଅ, ମାନ ପଛେ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଆମର ମନ୍ତ୍ରୀମଣ୍ଡଳ ଥିଲା, ଆମର ମନ୍ତ୍ରୀମଣ୍ଡଳ ଅଛେ, ମନ୍ତ୍ରୀମଣ୍ଡଳ ପାଖରେ ରହିବା ବୋଲୁଛେ, ଏତେ ହେରାସମେଣ୍ଟ କରୁଛନ୍ ଆଜ୍ଞା ମୋତେ, ତ ମୁଁ କିଛି ତ ଗଲତ ନେଇ କରି ଆଜ୍ଞା, ମୁଁ ମୋର ସ୍ୱାର୍ଥ ପାଇଁ ତ କିଛି ନେଇ କରି, ମୋତେ 15,000 ପବ୍ଲିକ ମୋତେ ଭୋଟ ଦେଇଛନ୍, ତାଙ୍କର ଆସ୍ଥା ଥିଲା କି ଆମେ ନୂଆ ପରିଷଦରେ ଅଧ୍ୟକ୍ଷ ଗୋଟେ ବସାମା, ଚେୟାରମ୍ୟାନ୍ ଗୋଟେ ବସାମା, ତ ସେ ଆମର କିଛି ଶୁଣିବେ ବୋଲି କରି ତାଙ୍କର ସବୁ ଶୁଣିବା କାଜି, ମୁଁ ଆଜି ଯେତେ ଏଜେଣ୍ଡା ରଖିଲି, ଥଇଥାନ ବ୍ୟବସ୍ଥା କରିବ, ତାଙ୍କଟା ମା' ଭାଇମାନେ ଦୁଃଖୀ ପାଉଛନ୍, ସେମାନଙ୍କର ଫାଇନ୍ ଅସୁଲ କରୁଛ, ଦୋକାନର ଷ୍ଟଲ୍ମାନଙ୍କର ଭଡ଼ାମାନେ ଯେନ୍ ଅଛେ, ଭଡ଼ାମାନଙ୍କୁ ତୁମେ ବହୁତ ବଢ଼େଇ ଦେଇଛ, କରୋନା ନେ ଭଡ଼ା ବହୁତ ହେଇଯାଉଛେ, କମ୍ କରିଦିଅ, ସେମାନେ କମେଇ ତୁମେ କିଛି ନାଇଁ ନା, ହେଟାକି ମନ୍ତ୍ରୀ ମ୍ୟାଡ଼ମ୍ ଇଆଡ଼େ ମୁଁ କରିଦେଲେ, ଭେକୁ ମସୁନ କାଜି କହିଲି, କିଛି ଦରକାର ନାହିଁ, ଭେକୁ ମସୁନ କହିଲେ ସାଡ଼େ ମୁଁ କହିଲି, ଯେତେ ଯାହା ଏଜେଣ୍ଡା ରଖିଲି, ମୁଇଁ ସିଡ଼ି କାଜି କହିଲି କି ଗୌତମ ପାର୍ଗ ଅଛେ, ସାଇ ମନ୍ଦିର ପଛାଡ଼େ ଯେନ୍ ମହାରାଜା ବନ୍ଦ ଅଛେ, ସେଠାରେ ସିଡ଼ି ଦୁଇଟା ବନେଇ ଦେଉ, ସବୁକେ ଏନ୍ତା ଏନ୍ତା କହିଲେ, ସବୁ ମୋର କିଛି କଥାକେ ନେଇ ରଖି, ଲାଷ୍ଟକେ କହିଲେ ମ୍ୟୁନିସିପାଲିଟି ମୋର ହିସାବରେ ଚାଲବା, ଦେଖ୍ବା ତୁମେ କେନ୍ତା କରି ଚଲାବ, ଯେ ବେଲେ ବାର ବାର ଉଠିଲେ ଉଠିଲେ ଲାଷ୍ଟକେ ବାଗେଇ ଗଲେ, ତୁମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ସେ ବି ତାଙ୍କର ସାଇଡ଼ରେ ପଲାଲେ, ତାଙ୍କର ସାଙ୍ଗେ ପଲାଲେ, ମୋତେ କହିଲେ ଆପଣ ଚୁପ୍ ରହନ୍, ଆପଣ ଚୁପ୍ ରହନ୍, ତ ମୁଁ କହିଲି ମୁଁ କେନ୍ତା ଚୁପ୍ ପଡ଼ିବି ଆଜ୍ଞା, ମୁଁ ସତ୍ କହୁଛେ, ମୁଁ ତ କିଛି ଗଲତ ନାଇଁ କହିବା, ତ ଆପଣ ଚୁପ୍ ରହନ୍, ଆପଣଙ୍କର ଚେମ୍ବରରେ ଚହନ୍, ସେ ମନ୍ତ୍ରୀମାନେ 10 ଲକ୍ଷ ଉଠୁଥିଲେ ତାଙ୍କେ, ସେ କାର୍ଯ୍ୟନିର୍ ଭାଇ ଆଜ୍ଞା, ତାଙ୍କେ ମନୋଜ ଆଜ୍ଞା ତାଙ୍କେ ବାରବାର ବସୁଥିଲେ, ବସନ୍ତ ମ୍ୟାଡ଼ମ୍, ବସନ୍ତ ମ୍ୟାଡ଼ମ୍, ସେ ମନୋଜ ଆଜ୍ଞା ବି ସେ ଉଠେଇକରି ଭାଗ ଲାଗେ, ସେ ମନୋଜ ଆମେ ତାଙ୍କର ପଛେ ପଛେ ଭାଗ ନେ, ମୋର ସପୋର୍ଟରେ କେହି ନାହିଁ ଆଜ୍ଞା, ମୋର ସପୋର୍ଟରେ କେହି ନାହିଁ, ମୁଁ କାଣା କରିବି, ଆପଣ ମୋତେ କହ, ମୁଁ ଜନତା ପଚାରୁଛେ, ମୁଁ କେନ୍ତା କରିବି, ମୁଁ କାଣା
କାହାର ସପୋର୍ଟ ନେବି କହନ ଆପଣ ଏତେ ହାରାସମେଣ୍ଟ କଲୁ ଯେତେ ମ୍ୟୁନିସିପାଲିଟି ମୋଡ଼ଟା କହୁଛେ ମ୍ୟୁନିସିପାଲିଟି ମୋଡ଼ଟା ତୋର କିଛି ଅଧିକାର ନାହିଁ ମ୍ୟୁନିସିପାଲିଟିରେ ବୋଲଛେ ମୁଁ ଯେତେ କହିଲେ ସେନ୍ତା ଚାଲୁ ବୋଲଛେ ତୁଇ ମୁଁ ଯଦି ମ୍ୟୁନିସିପାଲିଟି ସେ କେନ୍ଦ୍ର ଚଲାବ ଦେଖିବି ବୋଲଛେ ମୁଁ ଇଚ୍ଛା ପଡ଼ିଛି ତୁ ଦେଖ କେନ୍ଦ୍ର ଚଲାବୁ ଯେ ବୋଲଛେ ମୁଁ କେ ମୋ କଥା ସବୁ ଏବର୍ଟ କରୁଛେ କିଛି ମୋଟା କରୁଛୁ କିଏ କଥା ମୋଟା ସେ ନେଇ ଶୁଣିପାରେ କିଏ କିଛି ସେ ଯୁଦ୍ଧରେ ଯେନ୍ ଅଛେ ପାଞ୍ଚ ନମ୍ବର ୱାର୍ଡର ସେ କହୁଛେ ଏଇ ଚେୟାରମ୍ୟାନ୍ ଅଛେ ବୋଲି ଚିଲେଇ ଦଉଛେ ମୁଁ ଏକଲା ହେଇଯାଉଛେ।